ଏହି ଖାକିରେ କଳଙ୍କ। ଟିକଟକ୍ ଜରିଆରେ ପ୍ରେମ ନିବେଦନ କଲେ ଏଏସ୍ଆଇ। ଜାଣି ଦେଲୁ ମତେ ଯେବେ ତୁ ଭୁଲି ବିନା ଫଗୁଣରେ ଆସିଲା ହୋଲି ପ୍ରେମ ତୋ ମାରି ଦେଲା ରେ। ପ୍ରେମ ବିଫଳ ପରେ କୋଭିଡ-19 ଫୋନରୁ ମିଳୁଛି ଧମକ। ମାଗିଥିଲି ତାକୁ ପ୍ରୀତିର ପରସ ମନେ ଭରି ଦେଲା ବିଷ ନିରାଶା ଜୁଇରେ ଜଳୁଛି ମୁଁ ଖାଲି ନେଇ ଯିବା ଯାଏ ଶେଷ। କଟକର ଚାଉଳିଆଗଞ୍ଜ ଓ ଜଗତପୁର ପରେ ଭୁବନେଶ୍ୱର ମହିଳା ଥାନାରେ ଏଫ୍ଆଇଆର। ଫେସବୁକ୍ରୁ ମହିଳାଙ୍କ ଫଟୋ ସଂଗ୍ରହ କରି ଟିକଟକ୍ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରେମ ନିବେଦନ କରିଥିଲେ। ଏଭଳି ଅଭିଯୋଗ ଆସିଛି ଜଣେ ପୋଲିସ ଏଏସ୍ଆଇଙ୍କ ନାମରେ। ଏହି ପୋଲିସ ବାବୁଙ୍କ ନାଁ ସୁବ୍ରତ ଜ୍ଞାନ ରଞ୍ଜନ। ସୁବ୍ରତ ଜଣେ ପୋଲିସ ଏଏସ୍ଆଇ ଓ ସେ କୋଭିଡ-19 କଲ୍ ସେଣ୍ଟରରେ କାର୍ଯ୍ୟରତ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ପୂର୍ବରୁ ବହୁବାର ଏଭଳି ଅଶ୍ଳୀଳ ମେସେଜ ଓ ପ୍ରେମ ନିବେଦନ କରିଥିବା ଅଭିଯୋଗ କରିଛନ୍ତି ମହିଳା। ଏବେ ସମ୍ପୃକ୍ତ ଏଏସ୍ଆଇ ମହିଳାଙ୍କ ମୁହଁରେ ଏସିଡ୍ ପକାଇବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ କଟକ ଚାଉଳିଆଗଞ୍ଜ ଓ ଜଗତପୁର ଥାନାରେ ମାମଲା ଦାୟର କରାଯାଇଛି। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନ୍ୟାୟ ପାଇଁ ମହିଳା ଜଣକ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖରାପ ଖରାପ କମେଣ୍ଟସ୍ କରୁଛି ଫେସବୁକ୍ରୁ, ଆଉ ମୋର ସବୁ ରିଲେଟିଭ୍ମାନଙ୍କୁ ବହୁତ ଗାଳିଗୁଲଜ କରୁଛି। ମୋ ସାଙ୍ଗମାନଙ୍କୁ ମୋର ଟୋଟାଲି କଲ୍ ଡିଟେଲ୍ସ ବାହାର କରିକି ଗାଳିଗୁଲଜ କରୁଛି। ତ ମୁଁ ଏଥିପାଇଁ ଥରେ ଚାଉଳିଆଗଞ୍ଜ ଥାନାରେ ଦେଇଥିଲି, ଜଗତପୁର ଥାନାରେ ଦେଇଥିଲି, ଆଉ ଆଜି କାଲି ବହୁତ କଷ୍ଟ ସେ ଦେଇଛି। ମୋତେ ଫୋନ୍ କରିକି ଗାଳିଗୁଲଜ କରିଛି, ବହୁତ ଖରାପ ଖରାପ କମେଣ୍ଟସ୍ ବି ଦେଇଛି, ସେଇଟା ସହି ନପାରି ମୁଁ ଆସିଛି ଏଠି। ସୁବ୍ରତ ଜ୍ଞାନରଞ୍ଜନ, ମୁଁ ଜାଣିନି ମୋ ସରକାର ବୋଲି କହୁଛି ସେ। ପ୍ରଶ୍ନ ଉଠୁଛି, କେଉଁଠି କାର୍ଯ୍ୟରତ ଏ କରିତକର୍ମା ପୋଲିସ ବାବୁ? ମହିଳାଙ୍କୁ ଫୋନ୍ କଲ୍ ଯାଉଥିବା ନମ୍ବରଟି କ'ଣ ସତରେ କୋଭିଡ-19 କଲ୍ ସେଣ୍ଟରର? ସରକାରୀ ନମ୍ବରକୁ ବ୍ୟକ୍ତିଗତ କାମରେ ବ୍ୟବହାର କଲେ କିପରି? ଦୁଇଟି ଥାନାର ଏତଲା ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ପୂର୍ବରୁ ଜଣେ ପୋଲିସ ଏଏସ୍ଆଇଙ୍କ ବିରୋଧରେ ଏଭଳି ଅଭିଯୋଗ କମିଶନରେଟ୍ ପୋଲିସର ହଇଚଇ ସୃଷ୍ଟି କରିଥିବା ବେଳେ ପୁଣି ଏହି ଘଟଣା ପୋଲିସର କାର୍ଯ୍ୟକାରିତାକୁ ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ପ୍ରଶାନ୍ତ ରଥଙ୍କ ରିପୋର୍ଟ, ତର୍କ ଷ୍ଟଡିଓ।